ସବୁ ଥାଇ ବି ସେ ଅନାଥ, ପରିବାର ଥାଇ ବି ନିଃସହାୟ, ଜୀବିତ ଥାଇ ବି କଲେ ସୁଧିକ୍ରିୟା। ଅର୍ଗସ୍ କ୍ୟାମେରାରେ ଲକ୍ଷ୍ମୀକାନ୍ତଙ୍କ କାହାଣୀ। ଅପରିଷ୍କାର ପରିବେଶ, ଅପରିଚ୍ଛନ୍ନ ପୋଷାକ, ନା ତାଙ୍କ ମୁଣ୍ଡ ଖରାପ ହୋଇଛି, ନା ସେ କୌଣସି ରୋଗର ଶିକାର ହୋଇଛନ୍ତି। ବୟସର ଅପରାହ୍ନରେ ବି ସେ ଆଜି ନିଃସହାୟ। ସମସ୍ତେ ଥାଇ ବି ସେ ଅନାଥ, ସବୁ ଥାଇ ବି ଭୋକିଲା। ଦେଖନ୍ତୁ ଏ ଦୃଶ୍ୟ। ଜୟପୁରର ରଜାନହର ନିକଟ ବିକ୍ରମଦେବ ପ୍ରତିମୂର୍ତ୍ତି ନିକଟରେ ବସିଛନ୍ତି 78 ବର୍ଷର ବୃଦ୍ଧ ଲକ୍ଷ୍ମୀକାନ୍ତ ସୁଆର। ଲକ୍ଷ୍ମୀକାନ୍ତଙ୍କ ପାଖରେ ସବୁ ଥାଇ ବି ବିକ୍ରମଦେବ ପ୍ରତିମୂର୍ତ୍ତି ନିକଟ ପାଲଟିଛି ତାଙ୍କ ନୂଆ ଠିକଣା। ତେବେ ସେ କାହିଁକି ଆଜି ଅସହାୟ, ତାକୁ ସେ ଅର୍ଗସ୍ କ୍ୟାମେରା ଆଗରେ ଅତି ଦୁଃଖର ସହ ବଖାଣିଛନ୍ତି। ଲକ୍ଷ୍ମୀକାନ୍ତ କୃଷି ବିଭାଗରେ ପିଅନ ଚାକିରି କରୁଥିଲେ। ଘରେ ଦୁଇ ପୁଅ ଓ ଦୁଇ ଝିଅ ସହିତ ରହୁଥିବା ବେଳେ କୌଣସି କାରଣବଶତଃ ପରିବାରରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପରେ ଲକ୍ଷ୍ମୀକାନ୍ତଙ୍କ ସମ୍ପତ୍ତି ସ୍ତ୍ରୀଙ୍କ ନାମରେ କରିଦେଲେ। ପରେ ସେ ଦୀର୍ଘ ଦିନ ଧରି ପୁରୀରେ ରହୁଥିଲେ। କିନ୍ତୁ ଯେତେବେଳେ ସେ ଘରକୁ ଫେରିଥିଲେ, ସେତେବେଳେ ତାଙ୍କ ମୃତ୍ୟୁ ହୋଇଥିବା ଖବର ପ୍ରସାର ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଶୁଦ୍ଧ କ୍ରିୟା ସମାପ୍ତ କରିଦେଇଥିଲେ। ସ୍ତ୍ରୀ ବିଧବା ହୋଇସାରିଥିଲା, ଆଉ ପୁଅ ଝିଅ ବାପା ଥାଇ ବି ଅନାଥ। ଏଇ ଭିତରେ ମୋର ଝିଅ ଦୁଇ ଅଛି, ଏକ ନମ୍ବର ହରାମୀ ଅରୁଣ କୁମାର ବ୍ରହ୍ମା ବୈପାରିଗୁଡ଼ାରେ, ସିଏ ତା ଏଠୁ କିଛି ଫାଇଦା ପାଇବା ପାଇଁ ଏକରେ ମରିଗଲେ ବୋଲିକରି ସିଏ ଡିକ୍ଲେୟର କଲା। ସିଏ ଦୁଇ ଏ ଡାକ୍ତର ସାର୍ଟିଫିକେଟ, ପଞ୍ଚାୟତ ସାର୍ଟିଫିକେଟ, ଓକିଲ ସାର୍ଟିଫିକେଟ ସବୁ ହେଲେ ଯାଇକରି ଜଣଙ୍କର ମୃତ୍ୟୁ ସାର୍ଟିଫିକେଟ ମିଳିବ। ଏସବୁ ଯାକ କରେଇଲା ମୋର ଦୁଇ ଝିଅ ଦୁଇ, ଏ ଝିଅ ଦୁଇ ସବୁ ଯାକ କରିବା ନାଟ ସବୁ ସମ୍ପତ୍ତି ଲାଭ। ଜୟପୁରଠାରୁ ବୋପାରିଗୁଡ଼ା ଓ କୁଡ଼ୁଗୁଲୁଗୁମ୍ମା ଏମିତି ବିଭିନ୍ନ ସ୍ଥାନରେ ଘର ଥିବା ସତ୍ତ୍ୱେ ତାଙ୍କୁ ରହିବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ବାର ଦୁଆର ବୁଲି ବୁଲି ରହୁଥିବା କହିଛନ୍ତି ଲକ୍ଷ୍ମୀକାନ୍ତ। ମାସିକ 12,000 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ତାଙ୍କୁ ପୋଷିବାକୁ ପରିବାର ଲୋକଙ୍କ ଇଚ୍ଛା ନଥିବା ଯୋଗୁଁ ଫୁଟପାଥରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଖପାଖ ଲୋକେ ତାଙ୍କୁ ଜାଣିନଥିବା ସହ କିଏ ଖାଇବାକୁ ଦେଉଛି ତ କିଏ କ'ଣ ଦେଲେ ସେ ଖାଉଛନ୍ତି। କିନ୍ତୁ ବୃଦ୍ଧ ଲକ୍ଷ୍ମୀକାନ୍ତଙ୍କ ସମସ୍ତ ପରିବାର ପୁଅ ଝିଅ ଥାଇ ସେ ଏପରି ଅବସ୍ଥା ରହିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ମାନେ ସିଏ ତାଙ୍କର ସେ ରହୁଥିଲେ ପୂର୍ବରୁ ରହୁଥିଲେ ବୈପାଡ଼ା ରହୁଥିଲେ, ତାଙ୍କର ପରିବାର କହଳ ଥିଲା, ପରିବାର ଇଏରୁ ସିଏ ବିଶୃଙ୍ଖଳା ହେଇକି ସେ ବାହାରକୁ ବାହାରି ପଡ଼ିଲେ। ବର୍ତ୍ତମାନ ସିଏ ଆସୁଛନ୍ତି, 2 ମାସକୁ 3 ମାସକୁ ଥରେ ଆସୁଛନ୍ତି, ଷ୍ଟାଚ୍ୟୁରେ ବସୁଛନ୍ତି, ଏଇଠି ତାଙ୍କ ଯାଇ ଖାଇବାଟା ଦେଲେ ସେ ଖାଉଛନ୍ତି, ତାପରେ ପୁଣି ସେ ପଳାଉଛନ୍ତି। ଅନ୍ୟପଟେ କିଛି ଦିନ ତଳେ ଜୟପୁର ସହରର ସମାଜସେବା ସଂଗଠନର କିଛି କର୍ମଚାରୀଙ୍କ ଦ୍ୱାରା ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସୂଚନା ପରେ ପଦକ୍ଷେପ ନେଇଛି ପୌର ପ୍ରଶାସନ। ତାଙ୍କୁ ସେଠାରୁ ଉଦ୍ଧାର କରି ଜାତୀୟ ସହରାଞ୍ଚଳ ମିଶନର ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ଆମର ଗୋଟେ SUH ଅଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍, ଯଦି ସେ ଚାହିଁବେ ସେ ସେଠି ରହିପାରିବେ, ଆଉ ତା ପାଇଁ ଆମେ ବ୍ୟବସ୍ଥା ବି କରିଦେବୁ। ଗାଡ଼ି ବି ଅଲରେଡ଼ି ଆମେ SUH ଟିମ୍କୁ କହିଦେଇଛୁ ସେଠି ଯିବା ପାଇଁ, ସେ ସେଠି ଯାଇକି ତାଙ୍କୁ ନେଇକି ଆସିବେ, ତାଙ୍କର କ'ଣ ହେଇଛି ଦେଖିବେ, ଆଉ ଯଦି ଦରକାର ପଡ଼ିଲେ DSWଙ୍କ ସହିତ କଥା ହେଇକି ଫର୍ଦର ଆକ୍ସନ୍ ନେଇପାରିବା ଆମେ। ଯେତେ ଯାହା ହେଲେ ବି ଏହି ବୟସରେ ଲକ୍ଷ୍ମୀକାନ୍ତ ବେସାହାରା ହୋଇଯିବା ନିଶ୍ଚିନ୍ତ ଭାବେ କଷ୍ଟକର। ପରିବାର ଲୋକ ଥାଇ ବି ସେ ଆଜି ହତାଶ। ଏଥିପାଇଁ ଦାୟୀ କିଏ, ପରିବାର ଲୋକେ ନା ସାମାଜିକ ବ୍ୟବସ୍ଥା? ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ଲକ୍ଷ୍ମୀକାନ୍ତଙ୍କ କାହାଣୀ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ M ସନ୍ତୋଷଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।